ନମସ୍କାର, ଓଡ଼ିଆ ନ୍ୟୁଜ୍ ସରକାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର, ଆଜି ରବିବାର, ଜୁଲାଇ ମାସ 27 ତାରିଖ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ଦୁନିଆର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦିଓ ଆପଣମାନେ ଭିଡ଼ିଓକୁ ପ୍ରଥମ କରିକି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ଖବର, ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ନକ୍ସଲ ଏନକାଉଣ୍ଟର, ଟଳିଲେ ଚାରି ମାଓବାଦୀ। ଆସନ୍ତା କାଲି ସନ୍ଧ୍ୟାରେ ପୋଲିସ ସହ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ ଯବାନ ସର୍ଚ୍ଚ ଅପରେସନ କରୁଥିବା ବେଳେ ଚାରି ଜଣ ନକ୍ସଲଙ୍କ ମୃତଦେହ ଜବତ କରିବା ସହ ଏକ୍ସଲାର ଇନସାଫ ବନ୍ଧୁକ ଗୁଳି ସହ ଜବତ କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏବେ ସାମ୍ବାଦିକଙ୍କୁ ମିଳିବ ପେନସନ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ବଡ଼ ଘୋଷଣା। ଏଣିକି ମାସକୁ ସାମ୍ବାଦିକଙ୍କୁ ମିଳିବ 15,000 ପେନସନ। ଏହି ପଦକ୍ଷେପ ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବ ବୋଲି କହିଛନ୍ତି ନୀତିଶ। ପରବର୍ତ୍ତୀ ଖବର, ମାଳଦ୍ୱୀପର ସ୍ୱାଧୀନତା ଉତ୍ସବରେ ପିଏମ୍ ମୋଦି ହେଲେ ମୁଖ୍ୟ ଅତିଥି। ମୁଇଜୁ କହିଲେ, ସୁନ୍ଦର ଭବିଷ୍ୟତ ପାଇଁ ଫିଟିଲା ରାସ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ମାଲ୍ୟଦ୍ୱୀପର ଯାତ୍ରା ଶେଷ କରିଥିଲେ। ମାଲ୍ୟଦ୍ୱୀପର 60ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗେଷ୍ଟ ଅଫ୍ ଅନର ରୂପେ ସାମିଲ ହୋଇଥିଲେ, ଯାହାକି ଚୀନ ସହ ପୁରା ଦୁନିଆ ପାଇଁ କଡ଼ା ବାର୍ତ୍ତା ଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମିନି ମଡେଲ, ଉଜୁଡ଼ି ଗଲାଣି ସୌନ୍ଦର୍ଯ୍ୟ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ସମ୍ପୂର୍ଣ୍ଣ ମଡେଲକୁ ପାଖରୁ ଦେଖିବେ ଶ୍ରଦ୍ଧାଳୁ। ଭୁବନେଶ୍ୱରବାସୀଙ୍କୁ ଉନ୍ମୋଚନ ସମୟରେ ଏହି ସୁଯୋଗ ଦେବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ମିନି ପରିକ୍ରମା ପ୍ରକଳ୍ପ ପ୍ରଦର୍ଶନ ହୋଇଥିଲା। ଖଣ୍ଡୋଲାଇଟ୍ ପଥରରେ ସୁସଜ୍ଜିତ ପରିକ୍ରମା ମାର୍ଗ ନୂଆ ରୂପ ନେଇଥିଲା। ମଠ ମନ୍ଦିରର ଅନ୍ୟ ରୂପ, ଅବିକଳ ବିଭବ ଏଥିରେ ଦୃଶ୍ୟମାନ ହୋଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢ଼ି ଚାଲିଛି ସରକାରୀ ଜମି ଜବରଦଖଲ। ଓଡ଼ିଶାର ଭୁବନେଶ୍ୱର ରାଜଧାନୀରେ ବଢ଼ି ଚାଲିଛି ସରକାରୀ ଜମି ଦଖଲ। ପ୍ରଥମ ଚାଳ ଛପର, ଝାଟିମାଟି ଘର କରି ସରକାରୀ ଜମି ଦଖଲ ଓ ପରେ ବହୁତଳୁ କୋଠା ଠିଆ ହୋଇଛି। ପାଣ୍ଡରା ସରକାରୀ ଜମି ଏହାର ଜ୍ୱଳନ୍ତ ଉଦାହରଣ। ପ୍ରାୟ 2.5 ଏକର ସରକାରୀ ଜମିରେ ଜବରଦଖଲ କରି କୋଠା ପରେ କୋଠା ଠିଆ କରି ରହି ଆସୁଥିଲେ ଲୋକ।